ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରୀଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ। ଆଜି ଏ ବିଶ୍ୱ ବିଚିତ୍ର, ସୃଷ୍ଟି ବିଚିତ୍ର, ଶ୍ରୀରାମ ବିଚିତ୍ର, ଶ୍ରୀକୃଷ୍ଣ ବିଚିତ୍ର, ଶ୍ରୀ ଜଗନ୍ନାଥ ବିଚିତ୍ର। ଆଜି ସେଇ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ନିଜକୁ ସମର୍ପଣ କରି, ମା ବାଗବାଦିନୀ ଶାରଳାଙ୍କର ଅଭୟ ପାଦ ପଦ୍ମରେ ନିଜକୁ ସମର୍ପଣ କରି, ପଞ୍ଚସଖାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି, ଆଉ ମୋ ମା ସନ୍ତୋଷୀ, ଯିଏ ମୋତେ ଏଡୁଟିଏ କରିଛି, ଯିଏ ମୋତେ ଜ୍ଞାନ ଦେଇଛି, ବିଦ୍ୟା ଦେଇଛି, ବୁଦ୍ଧି ଦେଇଛି, ଅଣାକ୍ଷର ତତ୍ତ୍ୱ ଦେଇଛି, ପିଣ୍ଡ ବ୍ରହ୍ମାଣ୍ଡକୁ ବୁଝେଇଛି, ସେଇ ମାଆର ଅଭୟ ପାଦ ତଳେ ନିଜକୁ ସମର୍ପଣ କରି ଜଗତ ଉଦ୍ଦେଶ୍ୟରେ ସମସ୍ତ ଲୋକମାନଙ୍କ ପାଇଁ, ଲୋକ ଚଳଣି ପାଇଁ, ଲୋକ ଶାନ୍ତି ସୁଖ ପାଇଁ ଆଜି କିଛି ଭଲ ଉପଦେଶ ଦେବି, ଆଉ କିଛି ମାର୍ଗଦର୍ଶନ ଦେବି, ଆଉ କିଛି ବ୍ରହ୍ମଜ୍ଞାନ କହିବି। ବାବୁରେ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଆପଣମାନେ ଥରେ ସେଇ ବ୍ରହ୍ମଣାକ୍ଷର ମନ୍ଦିରକୁ ଆସନ୍ତୁ, ବ୍ରହ୍ମ ଲୟ କରନ୍ତୁ, ବ୍ରହ୍ମ ତର୍ଜମା କରନ୍ତୁ, ବ୍ରହ୍ମ ଅନ୍ୱେଷଣ କରନ୍ତୁ, ଆଉ ଏ ଜୀବର ଗତିମୁକ୍ତି ପାଇଁ, ଜୀବର ଉଦ୍ଧାର ପାଇଁ, ଆତ୍ମାର ପରମାର୍ଥିକ ଗତି ପାଇଁ ଆପଣମାନେ ପଥ ପରିଷ୍କାର ହେଇଯିବ, ଆଉ ଆପଣମାନଙ୍କ କଥା ହେଉଛି ବୈକୁଣ୍ଠବାସୀ ହେବେ। ସେଇ ବୈକୁଣ୍ଠବାସୀ ଜଗନ୍ନାଥଙ୍କ ସହିତ ନିଶ୍ଚିନ୍ତ ମିଶିପାରିବେ। ତେଣୁ ବାବୁ, ମୁଁ ଆଜି ଏ ଆତ୍ମଜ୍ଞାନ ବିଷୟରେ କିଛି କହିବା ପୂର୍ବରୁ ପ୍ରଥମେ ମୁଁ କହୁଛି, ଜଗନ୍ନାଥଙ୍କ ତତ୍ତ୍ୱ ବୁଝ। ଜଗନ୍ନାଥ ହେଲେ ବିଶ୍ୱବ୍ୟାପକ। ତାଙ୍କରି ତତ୍ତ୍ୱ ଯିଏ ବୁଝିଛି, ତାଙ୍କ ସହିତ ଯିଏ ମିଶିଛି, ତାଙ୍କ ସହିତ ଯିଏ ହସିଛି, ସିଏ ହେଉଛି ଜଣେ ସନାତନୀ ଆଉ ବିଶ୍ୱ ସନାତନ ଧର୍ମର ଜଣେ ଅଙ୍ଗୀକାରବଦ୍ଧ ସେବକ। ତେଣୁ ଆମକୁ ସନାତନୀ ହେବାକୁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ, ଜୀବ ପରମକୁ ବୁଝିବାକୁ ପଡ଼ିବ, ଆଉ ଏ ପିଣ୍ଡରେ ଯିଏ ବସିଛି, ଯିଏ ଆମକୁ ନିର୍ଦ୍ଦେଶ ଦେଉଛି, ଯିଏ ସବୁ ଦେଖୁଛି, ନ ଦେଖିଲା ପରି ରହୁଛି, ସେଇ ପରମକୁ ଟିକେ ଦର୍ଶନ କରନ୍ତୁ। ବାବୁରେ, ବିନା ଗୁରୁରେ କିଛି ହେବନି। ତେଣୁ ସେଇଥିପାଇଁ ମୁଁ ସବୁ ଏପିସୋଡ଼ରେ କହିଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରିଯାଆନ୍ତି। ତେଣୁ କଥା ହେଉଛି, ଯେପର୍ଯ୍ୟନ୍ତ ଆମେ ତତ୍ତ୍ୱ ନ ବୁଝିବା, ନିଜକୁ ନିଜେ ନ ବୁଝିପାରିବା, କାହାକୁ ବୁଝେଇବା କ'ଣ? ତେଣୁ ସମୟ ଆସିଯାଇଛି, ଆମେ ସମସ୍ତଙ୍କୁ ବୁଝେଇବା ସହିତ ନିଜେ ବୁଝିବା ଦରକାର। ଯେତେବେଳେ ଆମେ ନିଜେ ବୁଝିଯିବା, ଆଉ ବୁଝେଇବା ପାଇଁ କିଛି ଅସୁବିଧା ହେବନି। ତେଣୁ ଯେଉଁ ଗୁରୁ ପିଣ୍ଡରେ ହାତ ମାରି କହିଦେବ ଅଣାକ୍ଷର କେଉଁଠି ଅଛି, ଏକାକ୍ଷର କେଉଁଠି ଅଛି, କେତେ ମାତ୍ରାରେ ଅଛି, ସେଠିକି ଯିବାକୁ କେତୋଟି ପାହାଚ ଅଛି, ଆଉ କେଉଁ ପାହାଚରେ କିଏ କିଏ ଅଛନ୍ତି, ଯଦି ସବୁ ପାହାଚ କଥା ସେ କହିଦେଇ ପାରିଲା, ତାହେଲେ ଯାଇକରି ନିରାକାରଙ୍କ ପାଖରେ ପହଞ୍ଚିବ। ସେଇ ନିରାକାର ପାଖରେ କିଏ ପହଞ୍ଚିଥିଲେ? ଦିନେ ପହଞ୍ଚିଥିଲେ ଗରୁଡ଼ ମହାରାଜ ପହଞ୍ଚିଥିଲେ, ଦିନେ ପହଞ୍ଚିଥିଲେ ମହାବୀର ହନୁମାନ ପହଞ୍ଚିଥିଲେ, ଦିନେ ପହଞ୍ଚିଥିଲେ ଗୋବିନ୍ଦଚନ୍ଦ୍ର ପହଞ୍ଚିଥିଲେ, ଦିନେ ପହଞ୍ଚିଥିଲେ ବିଭୀଷଣ ପହଞ୍ଚିଥିଲେ। ତେଣୁ କେତେ ଭକ୍ତ ଯାଇଛନ୍ତି ସେଠିକି। ଆଉ ସେ ଜାଗାକୁ ଯିବାକୁ ହେଲେ ଆମକୁ ଗୁରୁଙ୍କର ମାର୍ଗଦର୍ଶନ, ଗୁରୁଙ୍କର ଉପଦେଶ ଆଉ ନିଜର ସମର୍ପଣ ଭାବ ଦରକାର। ତେଣୁ ଜଗତ ଆଜି ପତନମୁଖୀ ହେଇଯାଇଛି, ଗୁରୁ ବିମୁଖୀ ହେଇଯାଇଛି, ଆଉ ଯେଉଁ ଭୟ ଭକ୍ତି ଥିଲା ଗୁରୁଙ୍କ ପାଖରେ ତା ଉଠିଯାଇଛି। ଆଉ ସମସ୍ତେ ନିଜକୁ ଗୁରୁ ବୋଲି ଚିନ୍ତା କରୁଛନ୍ତି, କେହି ଶିଷ୍ୟ ହେବାକୁ ଚିନ୍ତା କରୁନାହାନ୍ତି। ଶିଷ୍ୟ ହେଲେ ସିନା କଥା ହେଉଛି ଗୁରୁ ଉପଦେଶ ଦେବେ। ତେଣୁ ବାବୁରେ, ଆପଣମାନେ ସମସ୍ତେ ଶିଷ୍ୟ ହେଇଯାଆନ୍ତୁ, ଦେଖିବେ ଗୁରୁ ଆସି ନିଶ୍ଚିତ ପହଞ୍ଚିବ। ସେମିତିଆ ଶିଷ୍ୟ ଖୋଜା ଚାଲିଛି। ସତ୍ୟ ଯୁଗକୁ ଦାୟିତ ହେବା ପାଇଁ ଶିଷ୍ୟଟିଏ ଦରକାର, ଗୁରୁର ଆବଶ୍ୟକ ନାହିଁ। କାରଣ ଜଗତ ହେଲା ଗୁରୁମୟ। ଗୁରୁମୟ ହେଲେ ଜଗନ୍ନାଥ, ଗୁରୁମୟ ହେଲେ କୃଷ୍ଣଚନ୍ଦ୍ର, ଗୁରୁମୟ ହେଲେ ରାମଚନ୍ଦ୍ର। ଗୁରୁ କଥା ହେଉଛି ଅନେକ ଅଛନ୍ତି। ସେ ଗୁରୁ ହେଉଛନ୍ତି ତତ୍ତ୍ୱ ଗୁରୁ, ପିଣ୍ଡର ଗୁରୁ, ପରମର ଗୁରୁ, ପବନ ଗୁରୁ। ପବନ ହେଉଛି ଜୀବନର ସୂତ୍ର। ସେ ଗୁରୁକୁ ଯିଏ ଜାଣିଛି, ସେ ଗୁରୁକୁ ଯିଏ ଧରିଛି, ସେ ଗୁରୁ ସହିତ ଯିଏ ବସୁଛି, ସେ ଗୁରୁ ସହିତ ଯିଏ ହସୁଛି, ସେ ଜଗତରେ ଜଣେ ଶ୍ରେଷ୍ଠ ଧାର୍ମିକ, ଶ୍ରେଷ୍ଠ ନ୍ୟାୟମନ୍ତ ଆଉ ଶ୍ରେଷ୍ଠ ଭାବ ଭକ୍ତିର, ପ୍ରେମର, ଶ୍ରଦ୍ଧାର ମାନବଟିଏ, ମଣିଷଟିଏ। କାରଣ ଯେତେ ଦେଖୁଛ ଦି ହାତ ଦି ଗୋଡ଼ ଥିବା ଲୋକ ସମସ୍ତେ ମଣିଷ ନୁହନ୍ତି। ତେଣୁ ମଣିଷଟିଏ ହେବାକୁ ହେଲେ ଆମକୁ ସେଇ ପରମ ବ୍ରହ୍ମ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ, ଆମକୁ ତତ୍ତ୍ୱ ବୁଝିବାକୁ ପଡ଼ିବ, ଆମକୁ ପବନ ଧରିବାକୁ ପଡ଼ିବ, ପବନ ସୂତ୍ର ବୁଝିବାକୁ ପଡ଼ିବ, ଅଜପାରେ ତାଙ୍କୁ ଧରାଯିବ। ସେଇ ଜଗନ୍ନାଥଙ୍କ ପାଦରେ ସମର୍ପଣ ହେଇ, ମୋ ମା ସନ୍ତୋଷୀର ଅଭୟ ପାଦରେ ସମର୍ପଣ ହୋଇ, ମା ବାଗବାଦିନୀ ଶାରଳାଙ୍କ ପାଖରେ ସମର୍ପଣ ହୋଇ, ପଞ୍ଚସଖାଙ୍କ ପାଖରେ ସମର୍ପଣ ହୋଇ ସମସ୍ତେ ବାଟକୁ ଆସନ୍ତୁ। ଆଉ ଯୋଗାଯୋଗ କଲେ ନମ୍ବରଟି ରଖିଥାନ୍ତୁ, 6371041934। ଏଇ ଫୋନ୍ରେ ଯୋଗାଯୋଗ କଲେ ଆପଣଙ୍କୁ କିଛି ମାର୍ଗଦର୍ଶନ କରାଇପାରିବି। ତେଣୁ ସେ ଜଗନ୍ନାଥ ସମସ୍ତଙ୍କୁ ମାର୍ଗଦର୍ଶନ କରାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।